ମୁଁ ଅଛି ବର୍ଷା, ଆପଣ ସ୍ୱାଗତ କରୁଛି ବର୍ଷା ଷ୍ଟଡ଼ିକୁ। ତ ଆଜି ଆମେ ପଢ଼ିବା ପଲିଟିକାଲ୍ ସାଇନ୍ସ, ଯେଉଁଟାକି ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼। ପ୍ରତି ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ଦିଅ, 1 ମାର୍କିଆ କୋଶ୍ଚିନ୍ ପଢ଼ିବା। +2 ସେକେଣ୍ଡ ଇୟର୍, ଫାର୍ଷ୍ଟ ଇୟର୍, ଗଣତନ୍ତ୍ର। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଫାର୍ଷ୍ଟ ୟୁନିଟ୍ର। ଏ କୋଶ୍ଚିନ୍ ଯାକ ଏକ୍ଜାମ୍ରେ ନିଶ୍ଚୟ ଆସୁଛି, ତ ଏ କୋଶ୍ଚିନ୍ ଯାକ ଦେଖନ୍ତୁ। ପ୍ରଥମ କୋଶ୍ଚିନ୍ ହେଉଛି, ଫାର୍ଷ୍ଟ କୋଶ୍ଚିନ୍, ଗଣତନ୍ତ୍ର ବା ଡେମୋକ୍ରାସି ଶବ୍ଦଟି କେଉଁ ଶବ୍ଦର ଆନିତ? କେଉଁ ଶବ୍ଦରୁ? ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାସିଆରୁ ଆନିତ। ସେକେଣ୍ଡ କୋଶ୍ଚିନ୍, ଗଣତନ୍ତ୍ରରେ କିଏ ସାର୍ବଭୌମ କ୍ଷମତାର ଅଧିକାରୀ? କିଏ? ଜନସାଧାରଣ ବା ଜନତାମାନେ। 3 ନମ୍ବର କୋଶ୍ଚିନ୍, ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟରେ କେଉଁ ପ୍ରକାର ଗଣତନ୍ତ୍ର ପ୍ରଚଳିତ ଥିଲା? କେଉଁ ପ୍ରକାରର? ପ୍ରତ୍ୟକ୍ଷ। ନେକ୍ସଟ କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍ ଆମର ହେଉଛି, ବର୍ତ୍ତମାନ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? କେଉଁଠି? ସୁଇଜରଲ୍ୟାଣ୍ଡରେ। ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? କିଏ? ଭାରତ। ନେକ୍ସଟ କୋଶ୍ଚିନ୍, ଗ୍ରୀକ୍ ଶବ୍ଦ ଡିମୋସ୍ର ଅର୍ଥ କ'ଣ? କ'ଣ? ଗଣ ବା ଜନତା। ଗଣ ବା ଜନତା। ଆମ 7 ନମ୍ବର କୋଶ୍ଚିନ୍ ଅଛି। 7 ନମ୍ବର କୋଶ୍ଚିନ୍, ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟତମ ନାମ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟତମ ନାମ ବିଶୁଦ୍ଧ ଗଣତନ୍ତ୍ର। ପରୋକ୍ଷ, ସେହିପରି ପରୋକ୍ଷ ଗଣତନ୍ତ୍ରର ନାମ କ'ଣ? ପ୍ରତିନିଧିମୂଳକ ଗଣତନ୍ତ୍ର। ସୁଇଜରଲ୍ୟାଣ୍ଡର ମୁକ୍ତ ଜନସଭାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଲ୍ୟାଣ୍ଡ ଅଫ୍ ଜେମିନ୍। ଲ୍ୟାଣ୍ଡ ଅଫ୍ ଜେମିନ୍। ଲ୍ୟାଣ୍ଡ ଅଫ୍ ଜେମିନ୍। ଆମର 10 ନମ୍ବର କୋଶ୍ଚିନ୍, 10 ନମ୍ବର କୋଶ୍ଚିନ୍, ପ୍ଲେବିସାଇଟ୍। ପ୍ଲେବିସାଇଟ୍ର ଅର୍ଥ କ'ଣ? ଜନମତ। 11 ନମ୍ବର କୋଶ୍ଚିନ୍, ଗଣତନ୍ତ୍ର ଶବ୍ଦଟି କେଉଁ ଶବ୍ଦରୁ ଉତ୍ପତ୍ତିତ ହୋଇଅଛି? କେଉଁ ଶବ୍ଦରୁ? ଗ୍ରୀକ୍ ଶବ୍ଦ ଡିମୋସ୍ ଓ କାସିଆରୁ ଉତ୍ପତ୍ତିତ ହୋଇଅଛି। 12 ନମ୍ବର କୋଶ୍ଚିନ୍, ଗଣତନ୍ତ୍ରର ଆକ୍ଷରିକ ଅର୍ଥ କ'ଣ? ଆକ୍ଷରିକ ଅର୍ଥ, ଗଣ ଶବ୍ଦର ଅର୍ଥ ହେଉଛି ଜନତା, ତନ୍ତ୍ର ଶବ୍ଦର ଅର୍ଥ ହେଉଛି ଶାସନ। ଗଣତନ୍ତ୍ରର ଅର୍ଥ ଲୋକମାନଙ୍କ ଦ୍ୱାରା ଶାସନ। 13 ନମ୍ବର କୋଶ୍ଚିନ୍, ଗଣତନ୍ତ୍ର କେତେ ପ୍ରକାର ଓ କ'ଣ କ'ଣ? ଗଣତନ୍ତ୍ର କେତେ ପ୍ରକାର? 2 ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ପରୋକ୍ଷ ଗଣତନ୍ତ୍ର। 2 ଭାଗରେ ବିଭକ୍ତ କରାଯାଇଛି। ସେହିପରି ପ୍ରତ୍ୟକ୍ଷ ଗଣତନ୍ତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ବିଭକ୍ତ କରାଯାଇଛି କୁହନ୍ତୁ। ଆଉ ପରୋକ୍ଷ ଗଣତନ୍ତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି କୁହନ୍ତୁ। ନେକ୍ସଟ କୋଶ୍ଚିନ୍, 14 ନମ୍ବର କୋଶ୍ଚିନ୍, ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ବା ପଦ୍ଧତି ଗୁଡ଼ିକ କ'ଣ ବା କେତେ ଭାଗରେ ବିଭକ୍ତ? ପ୍ରତ୍ୟକ୍ଷ ଗଣତନ୍ତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି ବା ଉପାଦାନ କ'ଣ କ'ଣ? ଗଣଭୋଟ, ଗଣୋଦ୍ୟୋଗ, ପ୍ରତ୍ୟାହାର, 3 ଭାଗରେ ବିଭକ୍ତ କରାଯାଇଛି ପ୍ରତ୍ୟକ୍ଷ ଗଣତନ୍ତ୍ରକୁ। 14 ନମ୍ବର କୋଶ୍ଚିନ୍, 15 ନମ୍ବର କୋଶ୍ଚିନ୍, ଗଣଭୋଟ କ'ଣ? ଗଣଭୋଟ ମାନେ ଜନସାଧାରଣଙ୍କ ଦ୍ୱାରା ଭୋଟ ପ୍ରଦାନ। ପ୍ରତ୍ୟେକ ଗଣତନ୍ତ୍ରରେ ବିଧାନମଣ୍ଡଳ ଦ୍ୱାରା ପ୍ରଣୀତ ଆଇନକୁ ନାଗରିକମାନଙ୍କ ଦ୍ୱାରା ମତାମତ ନିମନ୍ତେ ପ୍ରେରଣ କରାଯିବା ପଦ୍ଧତିକୁ ଗଣଭୋଟ କୁହାଯାଏ। ମାନେ ଗଣଭୋଟ, ଗଣର ଅର୍ଥ କ'ଣ? ଜନତା। ଭୋଟର ଅର୍ଥ ମାନେ ଜନମତଙ୍କ ନିଜସ୍ୱ ଇଚ୍ଛାରେ ଭୋଟ ପ୍ରଦାନ କରିବା, ତାହାକୁ ହିଁ ଗଣଭୋଟ କୁହାଯାଏ। ଆମର 16 ନମ୍ବର କୋଶ୍ଚିନ୍, 16 ନମ୍ବର କୋଶ୍ଚିନ୍, ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କୁହନ୍ତି? ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ଭାବେ, ପ୍ରତ୍ୟକ୍ଷ ମାନେ ସିଧାସଳଖ ଭାବରେ ନିର୍ବାଚିତ କରିବା, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଆନ୍ସର୍ କ'ଣ ଅଛି ଦେଖନ୍ତୁ। ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ଭାବେ ଆଇନ ପ୍ରଣୟନ ଓ ଶାସନ ପରିଚାଳନାରେ ସାମିଲ ହୋଇଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ମାନେ କ'ଣ? ଆମେ ମନେକର ଗୋଟେ ନିର୍ବାଚନ ହେଉଛି, ନିର୍ବାଚନ ହେଉଛି, ନିର୍ବାଚନ ହେଲେ ଆମେ ନିଜେ ଭୋଟ ଦେଉଛେ ନା, ସେହିପରି ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ସେହିପରି ପରୋକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ? ପରୋକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ କହିଲେ କ'ଣ ବୁଝ? ପରୋକ୍ଷ ଗଣତନ୍ତ୍ର କହିଲେ କ'ଣ ବୁଝ? ମାନେ ନିଜ ମାନେ ସିଧାସଳଖ ନ କରି ନିର୍ବାଚିତ ଲୋକମାନଙ୍କ ଦ୍ୱାରା ପ୍ରତିନିଧିମୂଳକ ଦ୍ୱାରା କରିବା, ଯେଉଁ ଗଣତନ୍ତ୍ରରେ ଜନସାଧାରଣ ସରକାରୀ କ୍ଷମତା ଆଇନ ଓ ଆଇନ ପ୍ରଣୟନ ସିଧାସଳଖ ଅଂଶଗ୍ରହଣ ନ କରି ନିଜର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ପରୋକ୍ଷ ଭାବେ କରନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ବୁଝିଲେ ପରୋକ୍ଷ ଗଣତନ୍ତ୍ର? 8 ନମ୍ବର କ୍ୱେଶ୍ଚେନ୍, ଗଣ ଉଦ୍ୟୋଗ କହିଲେ କ'ଣ ବୁଝ? ପ୍ରତ୍ୟେକ ଗଣତନ୍ତ୍ରରେ ଯଦି ନିର୍ଦ୍ଦିଷ୍ଟ ସଂଖ୍ୟକ ମତଦାତା କୌଣସି ବିଷୟରେ ଆଇନ ତିଆରି କରିବା ପାଇଁ ନିଜ ତରଫରୁ ପ୍ରସ୍ତାବ ଦିଅନ୍ତି, ତାହାକୁ ଗଣ ଉଦ୍ୟୋଗ କୁହାଯାଏ। 19 ନମ୍ବର କ୍ୱେଶ୍ଚେନ୍, ପ୍ରତ୍ୟାହାର କହିଲେ କ'ଣ ବୁଝ? ପ୍ରତ୍ୟାହାର, ପ୍ରତ୍ୟେକ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର କାର୍ଯ୍ୟ ସଠିକ୍ ଭାବେ ସମ୍ପାଦନ ନ କଲେ କାର୍ଯ୍ୟକାଳ ପୂରିବା ପୂର୍ବରୁ ଜନସାଧାରଣ ସେମାନଙ୍କୁ ଫେରାଇ ଆଣିବାକୁ ପ୍ରତ୍ୟାହାର କୁହାଯାଏ। 20 ନମ୍ବର କ୍ୱେଶ୍ଚେନ୍, ଲିଙ୍ଗଗତ ବୈଷୟିକ କହିଲେ କ'ଣ ବୁଝ? ଲିଙ୍ଗଗତ ବୈଷୟିକ କହ, ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟକୁ ଲିଙ୍ଗଗତ ବୈଷୟିକ କୁହାଯାଏ। ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟକୁ ଲିଙ୍ଗଗତ ବୈଷୟିକ କୁହାଯାଏ। 21 ନମ୍ବର କ୍ୱେଶ୍ଚେନ୍, ଆମର ଲାଷ୍ଟ କ୍ୱେଶ୍ଚେନ୍, ଆଞ୍ଚଳିକତାବାଦ କ'ଣ? ସମଗ୍ର ଦେଶ ପରିବର୍ତ୍ତେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ସ୍ଥାନୀୟ ଲୋକମାନଙ୍କର ଅହେତୁକ ପ୍ରେମ ବା ଶ୍ରଦ୍ଧାକୁ ଆଞ୍ଚଳିକତାବାଦ କୁହାଯାଏ। କ'ଣ? ସମଗ୍ର ଦେଶ ପରିବର୍ତ୍ତେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ସ୍ଥାନୀୟ ଲୋକମାନଙ୍କର ଅହେତୁକ ପ୍ରେମ ଆଉ ଶ୍ରଦ୍ଧାକୁ ଆଞ୍ଚଳିକତାବାଦ କୁହାଯାଏ। ମାନେ ଆଞ୍ଚଳିକତାବାଦ ମାନେ ଅଞ୍ଚଳରୁ ଯେଉଁ ପ୍ରେମ ଶ୍ରଦ୍ଧା ଦେଇଥାନ୍ତି, ତାହାକୁ ଆଞ୍ଚଳିକତାବାଦ କୁହାଯାଏ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ନେକ୍ସଟ ଭିଡ଼ିଓ କ'ଣ ଆସିବ କମେଣ୍ଟ କରନ୍ତୁ।